ଓଡ଼ିଶାରେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଶାସନ ଚାଲିବ, ଭାରତୀୟ ଜନତା ପାର୍ଟିର ସେବା କୁଚିଣ୍ଡାକୁ ଆମ ରାଜ୍ୟର ଏକ ଅଗ୍ରଣୀ ଅଞ୍ଚଳ ଭାବେ, କୁଚିଣ୍ଡାରେ ପାଣିର ଅଭାବ ନାହିଁ କିନ୍ତୁ ପାଣି ଜଳସେଚନରେ ପରିବର୍ତ୍ତନ ହେବ, କୁଚିଣ୍ଡାରେ ଉର୍ବର ଜମିର ଅଭାବ ନାହିଁ, ଏଠିକା ଲଙ୍କା ବୁଲେଇ ବଙ୍କେଇକି ବଡ ବଡ ବଜାର ପକାଉଛି କିନ୍ତୁ ଏଠିକା ଚାଷୀକୁ ଯେତିକି ଲାଭ ମିଳିବା କଥା ସେ ଲାଭ ମିଳୁନି। ଏ ଅଞ୍ଚଳର ଧାନ, ଏ ଅଞ୍ଚଳର ପନିପରିବା, ଏ ଅଞ୍ଚଳର ଜଙ୍ଗଲଜାତ ଦ୍ରବ୍ୟ ବାମରାବାଲାଙ୍କ ମନ ଭିତରେ ବହୁତ କଷ୍ଟ ଅଛି ଯେ ବାମରା ଦିନେ ଆମର ଅବିଭକ୍ତ ସମ୍ବଲପୁର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ପେଣ୍ଠ ହୋଇଥିଲା। ଆଜି ଆମ ସମସ୍ତଙ୍କ ଦାୟିତ୍ୱ ବାମରାର ବ୍ୟବସାୟିକ ସ୍ୱଭାବକୁ ଆଉ ଥରେ ଫେରି ଆଣିକି ବାମରାକୁ ଆହୁରି ସବୁ ଅଞ୍ଚଳକୁ ଆଉ କୁଚିଣ୍ଡାରେ ତ ମା ଲକ୍ଷ୍ମୀ ହିଁ ଅଛନ୍ତି ଜଙ୍ଗଲ ଭିତରେ, ମା ଦୁର୍ଗା ହିଁ ଅଛନ୍ତି କିନ୍ତୁ ସବୁଠୁ ଉପରେ କୁଚିଣ୍ଡାରେ ମା ସରସ୍ୱତୀ ବି ଅଛନ୍ତି। କୁଚିଣ୍ଡାରେ ଅନେକ ସ୍କୁଲ ଥିବ ଯାହାର ଶତବାର୍ଷିକୀ ଆମେ ପାଳନ କରିସାରିଥିବା। ବାମଣ୍ଡା ରାଜ୍ୟରେ ଶିକ୍ଷା ପ୍ରତି ପ୍ରାଧାନ୍ୟ ଦିଆଯାଉଥିଲା, ସେ ପାଇଁ କୁଚିଣ୍ଡାର ଅନେକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ବୋଧେ କୁଚିଣ୍ଡା କଲେଜ ଆମ ରାଜ୍ୟର ଗୋଟିଏ ପୁରୁଣା କଲେଜ ଭିତରୁ ଅନ୍ୟତମ। ଏଠିକାର ଯୁବକମାନଙ୍କର ରୋଜଗାର, ବିଶେଷ କରିକି ଝିଅ ପିଲାମାନଙ୍କର ରୋଜଗାର, ମା ମାନଙ୍କର ସ୍ୱାବଲମ୍ବନ, ଆଜି ଅନେକ ଯୋଜନା ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାର ଆଡୁ ଅଛି, ଅନେକ ଯୋଜନା ଯୁବକମାନଙ୍କ ପାଇଁ, ମା ମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଦଳିତ ଭାଇ ଭଉଣୀମାନଙ୍କ ପାଇଁ, ଗରିବ ଭାଇ ଭଉଣୀମାନଙ୍କ ପାଇଁ ଓଡ଼ିଶାରେ ବି ବନାଯାଏ। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।